2024 ଏଣ୍ଡ ହୋଇ 2025 ଆସିବାକୁ ଯାଉଛି ଏବଂ ଆପଣଙ୍କ ଭିତରୁ କିଛି ଲୋକ ଏମିତି ବି ଥିବେ, ଯେଉଁମାନେ 2025 ପାଇଁ ପ୍ଲାନ୍ ବନାଉଥିବେ ଏବଂ ଏହି ପ୍ଲାନ୍ରେ ନା କିଛି ବି ଡିଫରେଣ୍ଟ ନଥିବ। ଯଦି କିଛି ଡିଫରେଣ୍ଟ ଥିବ, ସେଇଟା ହେଉଛି 2024 ଜାଗାରେ 2025 ବସିଥିବ, କିମ୍ବା ଏଇ ପ୍ଲାନ୍ ବନେଇ ଦେବା ଦ୍ୱାରା କିଛି ବି ବଦଳିଯିବନି। କାରଣ ଏଠି ପ୍ଲାନ୍କୁ ନୁହେଁ, ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଏଠି ପ୍ଲାନ୍କୁ ଡିସିପ୍ଲିନ୍ ନୁହେଁ, ନିଜକୁ ଡିସିପ୍ଲିନ୍ ବନେଇବାକୁ ପଡ଼ିବ। ଆଉ ମୁଁ ଏଥିପାଇଁ କହିଲି କିଛି ବି ବଦଳିବନି। ଆପଣ କ'ଣ ଭାବୁଛନ୍ତି, ସ୍କ୍ରିନ୍ ସାମ୍ନାରେ 4 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା, 10 ଘଣ୍ଟା ବିତେଇ ଦେଲେ ଆପଣ ଆପଣଙ୍କ 2025କୁ ସକ୍ସେସ୍ ବନେଇଦେବେ? କ'ଣ ମଜାର କଥା କି? ଯଦି ଭାବୁଛନ୍ତି, ତାହେଲେ ଆପଣ ପୁରାପୁରି ଭୁଲ। କେବଳ ଏଇ ଗୋଟିଏ ଭୁଲ ପାଇଁ 2024 କେତେବେଳେ ପଳେଇଲା, କିଛି ବି ଜାଣିପାରିଲେନି ନା? ଯଦି ସତରେ ହୃଦୟରୁ ଆପଣ ନିଜକୁ ବଦଳେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି କି ସ୍ପିଡ୍ ନ କରିକି ମୁଁ ଯାହା ବି କହୁଛି ଧ୍ୟାନର ସହିତ ଶୁଣନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି ଆପଣଙ୍କ ପାଖରେ ପେସେନ୍ସ କେତେ। ମୁଁ ଜାଣିଛି 2024 ଭିତରେ ଆପଣ କାହାକୁ ନା କାହାକୁ କହିଥିବେ କି, ୟାର, ମୋତେ 15 ମିନିଟ୍ ମିଳୁନି ଶାନ୍ତିରେ ଖାଇବାକୁ, ମୋତେ 10 ମିନିଟ୍ ମିଳୁନି ମାଇଣ୍ଡଫୁଲି ମେଡ଼ିଟେଟ୍ କରିବାକୁ, 5 ମିନିଟ୍ ମିଳୁନି ଗୋଟେ ଗ୍ଲାସ୍ ପାଣି ପିଇବାକୁ, କି ଗୋଟେ ମିନିଟ୍ ମିଳୁନି ଶାନ୍ତିରେ ନିଶ୍ୱାସ ଛାଡ଼ିବାକୁ। କହିଛନ୍ତି ନା? ଯଦି ଏମିତି କହୁଛନ୍ତି, ତାହେଲେ ଫାଷ୍ଟ ପଏଣ୍ଟକୁ ଚାଲନ୍ତୁ। ଏବଂ ଫାଷ୍ଟ ପଏଣ୍ଟ ହିସାବରେ, now check your mobile screen. If you don't know how to check your mobile screen, I will explain to you how to do it. ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ସେଟିଂକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ କି ଡିଜିଟାଲ ୱେଲବିଙ୍ଗ ଏବଂ ତାକୁ କ୍ଲିକ୍ କରନ୍ତୁ। ନିଜର ବର୍ତ୍ତମାନର ସ୍କ୍ରିନ୍ ଟାଇମ୍ କେତେ ଅଛି ଦେଖନ୍ତୁ। ଏବଂ ଯଦି ଆପଣ ମୋ ଭିଡ଼ିଓକୁ ସକାଳେ ଦେଖୁଛନ୍ତି ନା, ତାହେଲେ ପୂର୍ବ ଦିନର ସ୍କ୍ରିନ୍ ଟାଇମ୍କୁ ଦେଖନ୍ତୁ ଏବଂ ତାପରେ କୁହନ୍ତୁ ଆପଣଙ୍କ ପାଖରେ ଖାଇବା ପାଇଁ 15 ମିନିଟ୍ ନାହିଁ, କି ମାଇଣ୍ଡଫୁଲି ମେଡ଼ିଟେଟ୍ କରିବା ପାଇଁ 10 ମିନିଟ୍ ନାହିଁ, କି ଗୋଟେ ଗ୍ଲାସ୍ ପାଣି ପିଇବା ପାଇଁ 5 ମିନିଟ୍ ନାହିଁ ଏବଂ ସବୁଠାରୁ ମଜାର କଥା ହେଉଛି ଶାନ୍ତିରେ ନିଶ୍ୱାସ ଛାଡ଼ିବାକୁ ଗୋଟେ ମିନିଟ୍ ବି ନାହିଁ। ଗୋଟେ ସତ କଥା କହିବି, ମୋ ଦଶମ ସମୟରେ ନା ମୋତେ ବାହାନା ହଜାରେ ମିଳିଯାଉଥିଲା ଆଉ ଆଜିର ଏଇ ଡିଜିଟାଲ ମଡ଼ର୍ଣ୍ଣ ଏଜ୍ରେ ବାହାନା ଲକ୍ଷେ ମିଳିଯିବ। ହାତରେ ଗୋଟେ ମୋବାଇଲ ଥିଲେ ନା କେତେବେଳେ ଦିନ ଆସି ରାତିରେ ପହଞ୍ଚିଯିବ ଜାଣିପାରିବେନି, କେତେବେଳେ ମାସର ପ୍ରଥମ ସପ୍ତାହ ଶେଷ ସପ୍ତାହ ହୋଇଯାଇଥିବ ଜାଣିପାରିବେନି, କେତେବେଳେ ଜାନୁଆରୀ ସରି ଡିସେମ୍ବର ସରିଯାଇଥିବ ଜାଣିପାରିବେନି। ତେଣୁ କେବଳ ନିଜ ପାଇଁ ନିଜକୁ ଠକିବା ବନ୍ଦ କରନ୍ତୁ ଏବଂ ସେକେଣ୍ଡ ପଏଣ୍ଟକୁ ଚାଲନ୍ତୁ। ଏବଂ ସେକେଣ୍ଡର ହେଉଛି ରିଜନ୍ସ ଫର୍ ମୋବାଇଲ ୟୁଜ୍। ମୁଁ ଜାଣିବାକୁ ଚାହୁଁଛି କି ଏମିତି କ'ଣ କାରଣ ଅଛି, ଯାହାକି ଆପଣଙ୍କୁ କାମ ମଝିରେ, ପଢ଼ା ମଝିରେ ବାରମ୍ବାର ମୋବାଇଲକୁ ଟେବୁଲ ଉପରୁ ଉଠାଇବା ପାଇଁ ବାଧ୍ୟ କରିଦେଉଛି। ନିଜକୁ ପଚାରନ୍ତୁ କି କ'ଣ ମୋବାଇଲ ବିନା ଆପଣ ଏ କାମକୁ କରିପାରିବେନି? ଯଦି ଆନ୍ସର ହଁ ଆସୁଛି, ତାହେଲେ ମୋବାଇଲକୁ ସାଇଡ଼୍ କରନ୍ତୁ ଏବଂ ଯଦି ଆନ୍ସର ନା ଆସୁଛି, ତାହେଲେ କେବଳ ସେଇ କାମ ପାଇଁ ମୋବାଇଲକୁ ଉଠାନ୍ତୁ ଏବଂ ପର୍ଟିକୁଲାର ସେଇ କାମ ହିଁ କରନ୍ତୁ ଏବଂ କାମ କରିସାରିଲା ପରେ ତାକୁ ପୁଣି ସାଇଡ଼୍ରେ ଥୋଇ ଦିଅନ୍ତୁ। ଏବେ ଥାର୍ଡ଼ ପଏଣ୍ଟକୁ ଚାଲନ୍ତୁ ଏବଂ ଥାର୍ଡ଼ ପଏଣ୍ଟ ହେଉଛି your mobile notification off. ହଁ, ଠିକ୍ ଶୁଣିଛନ୍ତି, ନୋଟିଫିକେସନ୍ ଅଫ୍। ଯଦି ଆପଣ ନ ଚାହିଁ ମଧ୍ୟ ମୋବାଇଲରେ ଘଣ୍ଟା ଘଣ୍ଟା ବିତାଉଛନ୍ତି ନା, ତାର ବଡ଼ କାରଣ ହେଉଛି ଏଇ ନୋଟିଫିକେସନ୍। ମନେକର ଗୋଟେ ନାଁ ନେଇଯିବା, ପ୍ରେମଚାନ୍ଦ। Facebook notification: Premchand send you a friend request, Premchand like your reels and photos, Premchand upload a video and a photos, whatever. ଯାହା ବି ନୋଟିଫିକେସନ୍ ହୋଇଥାଉ, ସେଠାରେ ଆପଣଙ୍କ ରିଆକ୍ସନ୍, ଆରେ, ମୋତେ କିଏ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଛାଡ଼ିଛି, who is she or he? ଆରେ, ମୋ ରିଲ୍ରେ କିଏ ଗୋଟେ କମେଣ୍ଟ କରିଛି, କିଏ ଗୋଟେ ଲାଇକ୍ କରିଛି। ଏବଂ ଲାଷ୍ଟରେ, ଆରେ, ଫ୍ୟାମିଲି ଗ୍ରୁପ୍ରୁ କ'ଣ ଗୋଟେ ମେସେଜ୍ ଆସିଛି, ମୁଁ ଏପର୍ଯ୍ୟନ୍ତ ଚେକ୍ କରିନି, ମୁଁ ଯାଇକି ଟିକେ ଦେଖିଦିଏ। ଇଏ ତ ମୁଁ ଦୁଇ ତିନିଟା ଆପ୍ କଥା କହିଲି। ଏମିତି ଅନେକ ଆପ୍ ଆପଣଙ୍କ ଚଏସ୍ରେ ମିଳିଯାଉଛି, ଯେମିତିକି ଗେମିଂ ଖେଳିବା ପାଇଁ, ସୋସିଆଲ ମିଡ଼ିଆ ଟାଇମ୍ ପାସ୍ କରିବା ପାଇଁ ଏବଂ ଷ୍ଟ୍ରିମିଂ ଆପ୍ ଏଣ୍ଟରଟେନମେଣ୍ଟ ପାଇଁ। ଏମିତି ହଜାର ଆପ୍ ମିଳିଯାଉଛି ଏବଂ ଏମାନେ ନା ପ୍ରତି ଘଣ୍ଟାରେ ନୋଟିଫିକେସନ୍ ଛାଡ଼ିଥାନ୍ତି। ଏବଂ ଯଦି ଆପଣ ଡେଲି ୟୁଜର୍ ହେଇଥିବେ, ତାହେଲେ ଏମାନେ ପ୍ରତି ମୁହୂର୍ତ୍ତରେ ନୋଟିଫିକେସନ୍ ଛାଡ଼ିଥାନ୍ତି, କେବଳ ଏଥିପାଇଁ ଯେମିତି ଆପଣ ସବୁ କାମ ଛାଡ଼ିକି ସେଇ ଆପ୍ ଓପନ୍ କରିବେ ଏବଂ ନ ଚାହିଁ ମଧ୍ୟ ସେଥିରେ ଘଣ୍ଟା ଘଣ୍ଟା ବର୍ବାଦ କରିବେ। କେବଳ ଏଇ ଗୋଟିଏ କାରଣ ପାଇଁ ସେଟିଂକୁ ଯାଆନ୍ତୁ ଏବଂ ସବୁ ଆପ୍ର ନୋଟିଫିକେସନ୍ ଅଫ୍ କରନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ କୌଣସି ଆପ୍ର ନୋଟିଫିକେସନ୍ ଶୋ କରିବନି। ଏବଂ ଫୋର୍ଥ ପଏଣ୍ଟକୁ ଚାଲନ୍ତୁ ଏବଂ ଫୋର୍ଥ ପଏଣ୍ଟ ହେଉଛି Apps time control. ଏଠାରେ ବି ଆପଣ ଯଦି ନିଜର ମୂଲ୍ୟବାନ ସମୟକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଟିଂକୁ ଯାଆନ୍ତୁ ଏବଂ ସବୁ ଆପ୍ର ଟାଇମ୍ ସେଟ୍ କରନ୍ତୁ। ମୋତେ ଏହି ଆପ୍ ଏତିକି ସମୟ ଚଲେଇବାର ଅଛି, ନା କି ୟାଠାରୁ ଅଧିକ। ମନେକର ଆପଣ ହ୍ୱାଟ୍ସଆପ୍ରେ 15 ମିନିଟ୍ ଟାଇମ୍ ସେଟ୍ କଲେ। ଦିନକ ଭିତରେ ହ୍ୱାଟ୍ସଆପ୍ରେ 15 ମିନିଟ୍ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ଆପେ ଆପେ ବନ୍ଦ ହୋଇଯିବ। ତାପରେ ଆପଣ ସେଇ ଆପ୍କୁ ଓପନ୍ କରିପାରିବେନି, ଯାଇକି ତା ପରଦିନ ଓପନ୍ ଅପସନ୍ ଆସିବ। ନା କାହା ମେସେଜ୍, ଭିଡ଼ିଓ, ଅଡ଼ିଓ, ଫଟୋ, କାହାର ବି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବନି। ମୋବାଇଲକୁ ଆସିବ କିନ୍ତୁ ଶୋ କରିବନି। ତେଣୁ ଯଦି 5 ମିନିଟ୍ ଜାଗାରେ ନିଜର ଘଣ୍ଟା ଘଣ୍ଟା ବର୍ବାଦ ନ କରିବାକୁ ଚାହୁଁଛନ୍ତି, ତାହେଲେ ସବୁ ଆପ୍କୁ ଯାଇକି ତାର ଟାଇମ୍ ସେଟ୍ କରନ୍ତୁ, ଯେମିତି ଆପଣଙ୍କର ମୂଲ୍ୟବାନ ସମୟ ଅଯଥାରେ ନଷ୍ଟ ହେବ ନାହିଁ। ଏବେ ନେକ୍ସଟ ପଏଣ୍ଟକୁ ଚାଲନ୍ତୁ ଏବଂ ଫିଫ୍ଥ ପଏଣ୍ଟ ହେଉଛି keep the mobile away from yourself. ନିଜଠାରୁ ମୋବାଇଲ ଫୋନ୍କୁ ଦୂରରେ ରଖନ୍ତୁ, ଯେମିତିକି ମୋବାଇଲ ଧରିବାକୁ ଇଚ୍ଛା ହେଲେ ଆପଣଙ୍କୁ ଉଠିବାକୁ ପଡ଼ିବ। କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି, ଆମ ଭାରତରେ ଲୋକମାନେ ଶୋଷ ହେଲେ ପାଣି ପିଇବା ପାଇଁ ଉଠିକି ନିଜେ ଯାଆନ୍ତିନି, କାରଣ ଉଠିବାର କଷ୍ଟ। ଆପଣଙ୍କୁ କ'ଣ ଲାଗୁଛି, ପାଣି ପିଇବାର କଷ୍ଟ? ନାଇଁ ୟାର, ଉଠିକି ପାଣି ଆଣିକି ପିଇବାର କଷ୍ଟ। ତେଣୁ ମୁଁ ପୁରାପୁରି ସିଓର କି ଯେଉଁମାନେ ନିଜର ଶୋଷ ମେଣ୍ଟାଇବା ପାଇଁ ଉଠିକି ଗ୍ଲାସଟା ପାଣି ଆଣିକି ପିଇ ପାରୁନାହାନ୍ତି, ସେମାନେ ଯାଇକି ମୋବାଇଲ ଆଣିବେ? କେବେ ବି ନୁହେଁ। ହୁଏତ ଥରେ ଦିଥର ଯାଇକି ଆଣିଦେବେ, କିନ୍ତୁ ଯେତେବେଳେ ବାରମ୍ବାର ଆଣିବାକୁ ପଡ଼ିବ, ଶେଷରେ ସେ ନିଜେ ବି ବିରକ୍ତ ହୋଇଯିବେ ଏବଂ ତାପରେ ନୋଟିସ୍ କରିବେ, ଆପଣଙ୍କ ପାଖରେ ମୋବାଇଲ ଥିବାବେଳେ ଆପଣ ତାକୁ ୟୁଜ୍ କରିବା ପାଇଁ ଯେତେ ଥର ଧରନ୍ତି, ତାହା କିଛି ମାତ୍ରାରେ କମିଯିବ। କିଛି କ'ଣ, ବହୁତ ମାତ୍ରାରେ କମିଯିବ। କେବଳ ଥରୁଟିଏ ମୁଁ କହିଥିବା ଷ୍ଟେପ୍କୁ ଫଲୋ କରିକି ଦେଖନ୍ତୁ ଏବଂ ତାପରେ ଆପଣ ନିଜେ ଆସିକି କମେଣ୍ଟରେ ମୋତେ ଧନ୍ୟବାଦ ଜଣାଇବେ। ଏବଂ ଶେଷରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମଣିଷକୁ ଛାଡ଼ିଦେଲେ ମଣିଷର ବଡ଼ ଶତ୍ରୁ ଯଦି କିଏ, ସିଏ ହେଉଛି ନିଜର ହାତରେ 6-7 ଇଞ୍ଚର ଧରିଥିବା ମୋବାଇଲ ଫୋନ୍। ଇଏ ଆପଣଙ୍କୁ ଆପଣଙ୍କ ସମୟ ସହିତ ଏମିତି ଏକ ଦୁନିଆକୁ ନେଇଯାଉଛି, ଯାହା ବାସ୍ତବରେ ଏକ୍ଜିଷ୍ଟ ହିଁ କରେନି। ତେଣୁ ଆପଣ ଯଦି 2025କୁ ସତରେ ଜିତିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜର ଫୋନ୍ ଠାରୁ ଜିତନ୍ତୁ। ଫୋନ୍କୁ ଆପଣ ଚଲାନ୍ତୁ, ନା କି ଫୋନ୍ ଆପଣଙ୍କୁ। ତାକୁ କେତେବେଳେ ୟୁଜ୍ କରିବେ, ସେଇଟା ଆପଣ ଡିସାଇଡ଼୍ କରନ୍ତୁ, ନା କି ଆପଣଙ୍କ ଫୋନ୍। ଆପଣ କୁଆଡ଼େ ଯିବେ, କ'ଣ କରିବେ, କ'ଣ ଖାଇବେ, କ'ଣ ପିନ୍ଧିବେ, ସବୁକିଛି ଆପଣ ନିଜ ପାଇଁ କରନ୍ତୁ, ନା କି ଦେଖେଇ ହେବା ପାଇଁ, ଶୋ ଅଫ୍ କରିବା ପାଇଁ। କିଏ କ'ଣ କରୁଛି ତାକୁ ଯିବାକୁ ଦିଅନ୍ତୁ। ଆପଣ କ'ଣ କରିପାରିବେ, ତାହା ଉପରେ ଧ୍ୟାନ ଦିଅନ୍ତୁ। କେହି ଜଣେ ଯଦି 5 ଷ୍ଟାର ହୋଟେଲରେ ଡିନର କରିକି ଫଟୋ ଛାଡ଼ୁଛି ନା, ତାହେଲେ ସେଥିରେ ଆପଣଙ୍କୁ କିଛି ଫରକ ନ ପଡ଼ିବା ଦରକାର। ଏବଂ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ କେବଳ ଏତିକି କହିବି, ମୋବାଇଲକୁ ଛାଡ଼ନ୍ତୁ, ଶୋ ଅଫ୍ କରିବା ଛାଡ଼ନ୍ତୁ, ବାସ୍ତବତା ସହିତ ବଞ୍ଚନ୍ତୁ, ନିଜ ପାଇଁ ସଠିକ୍ ନିଷ୍ପତ୍ତି ନିଅନ୍ତୁ ଏବଂ ଯାହା କରିବେ ହୃଦୟରୁ କରନ୍ତୁ। ଆଜିର ଭିଡ଼ିଓରେ କେବଳ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।